अच्छा ସାଙ୍ଗମାନେ ଆଜିକାଲି କାଫି ଟ୍ରେଣ୍ଡିଂରେ ଚାଲିଛି ଯେ ୟଙ୍ଗ ଜେନେରେସନର ପିଲା ଯେତିକି ଲଭ୍ ପାଇଁ ଏକ୍ସାଇଟେଡ୍ ହେଉନାହାନ୍ତି, ଯେତିକି ପଜେସିଭ୍ ହେଉନାହାନ୍ତି, କିନ୍ତୁ ଯେଉଁମାନେ ଯେଉଁମାନେ ସବୁ ବାହାସାହା ହେଇଯାଇଛନ୍ତି, ଯେଉଁମାନଙ୍କୁ କୁହାଯାଏ କି ବୁଢ଼ା ବୁଢ଼ା ବୟସରେ ଝଲମଲ ଯେଉଁ କହନ୍ତିନି, ଆକ୍ଚୁଆଲି ସେଇ ବୁଢ଼ାମାନେ ଏଜେଡ୍ ପର୍ସନ୍, ଆଉ ସତ କହିବାକୁ ଗଲେ ତାଙ୍କର ପିଲା ସବୁ ବଡ଼ ବଡ଼ ହେଲେଣି, ବାହାସାହା କରିବେ। ସେଇଭଳିଆ ଲୋକମାନେ ଆଜିକାଲି ପ୍ରେମରେ କ'ଣ ମାତିଛନ୍ତି ଭାଇ, ମାନେ ମୁଁ ଜମା ବୁଝି ହିଁ ପାରୁନି। ପ୍ରାୟ ଘରେ ଦେଖିବେ ବୟସ୍କ ଲୋକମାନେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଧରିଛନ୍ତି, ତାର ତ ବ୍ୟବହାର ଠିକ୍ସେ କରି ଜାଣୁନାହାନ୍ତି। ସେମାନେ ସବୁ ପ୍ରେମ କରି ବସିଲେଣି, ଆଉ କାହା ସ୍ତ୍ରୀକୁ, ବିବାହିତ ନାରୀକୁ ନେଇ ଆସିବେ ବୋଲି ଘରକୁ କହୁଛନ୍ତି। ନିଜ ସ୍ତ୍ରୀ ସାଙ୍ଗରେ କଳି ଝଗଡ଼ା କଜିଆ କରୁଛନ୍ତି। ଆଚ୍ଛା, ସେଇମାନଙ୍କୁ ମୁଁ କହିବି, ସେଇ ବୁଢ଼ା ଲୋକମାନଙ୍କୁ ତାଙ୍କ ବୟସରେ ସେମାନେ ବି ପ୍ରେମ କରିକି ଭାଇ ବାହା ହେଇଥିଲେ। ଯଦି 3-4 ବର୍ଷ 5 ବର୍ଷ ଧରିକି ପ୍ରେମ କରିକି ସେତେବେଳେ ସେମାନେ ବାହା ହେଇଥିଲେ, ତ ଭାବୁଥିବେ କେଉଁ ଭଳିଆ ସବୁ ଖିଲାଡ଼ି ହେଇଥିବେ, ଠିକ୍ ନା? ତ ଯଦି ପ୍ରେମ କରିକି ବାହା ହେଇଥିଲ, ଛୁଆ ପିଲା ଆସିକି ବଡ଼ ବଡ଼ ହେଇଗଲେଣି, ବାହାସାହା କରିବା ବୟସରେ, ଏବେ ପୁଣି ଆଉ ଗୋଟେ ସ୍ତ୍ରୀ ଆଣିବ ବୋଲି କେମିତି ଭାଇ ଚିନ୍ତା କରିପାରୁଛନ୍ତି? କାହିଁ, ଯାହାକୁ ବାହା ହେଇଥିଲେ ଭଲ ପାଇକି ସେ ପୁଣି କ'ଣ ହେଇଗଲା? ଅସୁବିଧା କେଉଁଠି ରହିଲା? ହଁ, ମାନିବାକୁ ପଡ଼ିବ। ମାନେ ଦୁନିଆଟା ସତରେ ଗୋଲ। ହଁ, ସେ ବୁଢ଼ା ହଉ ହଡ଼ା ହଉ ଯାହା ହଉ, ପ୍ରେମ ତ ଆଉ ପ୍ରେମ କେବେ ବୁଢ଼ା ହୁଏନି ନା। ବୟସ ବୁଢ଼ା ହେଇଗଲା ଯେ କ'ଣ ହେଇଗଲା? ଭଲ ଟ୍ରେଡିଂ ଚାଲିଛି।